ହାଇ ପିଲାମାନେ, ଆଶା କରୁଛି ତୁମମାନେ ଭଲରେ ଥିବ। ମୋ ଭିଡ଼ିଓରେ ଦେଇଥିବା ପାଠକୁ ବା ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ତୁମେ ଏମିତି ଦେଖୁଥିବ, ଲାଇକ୍ କରୁଥିବ, କମେଣ୍ଟସ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ମୁଁ ତୁମକୁ ମିଶାଣ କେମିତି ଆଙ୍ଗୁଠି ସାହାଯ୍ୟରେ କରିବ, ତୁମେ କୁନି କୁନି ପିଲାମାନେ, ସେ ବିଷୟରେ ମୁଁ ତୁମକୁ ପଢ଼େଇବି। କିନ୍ତୁ ଏଥିପାଇଁ ତୁମକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏଇଟା ତ ତୁମକୁ କରିବାର ଅଛି। ତେବେ ଚାଲ, ଆଜି ଆମେ ଶିଖିବା ଆଙ୍ଗୁଠି ସାହାଯ୍ୟରେ କେମିତି ଆମେ ମିଶାଣ କରିବା। ଏହା ପୂର୍ବରୁ ମୁଁ ତୁମକୁ କହିଛି ନା, 1ରୁ 100 ପର୍ଯ୍ୟନ୍ତ ଲେଖି ଜାଣିଛ? ସବୁ ମନେ ରଖିଛ ତ? ଠିକ୍ ଅଛି। ଏବେ ଦେଖ, ମୁଁ ତୁମକୁ ଦେଇଛି 1 ଯୁକ୍ତ 1। ଦେଖିପାରୁଛ? 1 ଯୁକ୍ତ 1 ବା 1 ମିଶାଣ 1 କେମିତି କରିବା, ତାର ଉତ୍ତର କ'ଣ ହେବ ଦେଖ। ଏବେ ମୋ ଡାହାଣ ହାତର ଏ ଦେଖ, ଏଇଟା ଗୋଟିଏ, ଏ ମୋ ଡାହାଣ ହାତ, ୟାରେ ମୁଁ ଗୋଟେ ନେଲି ଆଙ୍ଗୁଠି। ଏ ବାଁ ହାତରୁ ମୁଁ ଗୋଟିଏ ଆଙ୍ଗୁଠି ନେଲି। ଏ ଦୁଇଟି ମିଶି କେତେ ହେଲା? ଏକ ଆଉ ଦୁଇ। ତାହେଲେ 1 ଯୁକ୍ତ 1 ସମାନ କେତେ ହେଲା? ଦୁଇ। ଠିକ୍ ଅଛି, ଦେଖିଲ ତ? ଏକରେ ଏକ ମିଶିଲେ କ'ଣ ହେବ? ଦୁଇ। ଠିକ୍ ଅଛି। ଏବେ ଆମେ ଯିବା ଏକରେ ଦୁଇ ମିଶାଇବା। ଠିକ୍ ସେମିତି ମୁଁ ନେଲି, ଏ ଦେଖ, ଏଠି ଏକ ନେଲି, ଏପଟେ ଦୁଇଟି ଆଙ୍ଗୁଠି ନେଲି। ତାହେଲେ ଗଣି ଦିଅ କେତେଟା ହେଲା? ଏକ, ଦୁଇ, ତିନି। ଏକରେ ଦୁଇ ମିଶାଇଲେ କେତେ ହେବ ନା ତିନି। ଠିକ୍ କହିଛ। ଏକରେ ଏକ ମିଶାଇଲେ ଆମେ ହେଲା ଏକ, ଏକ, ଦୁଇ। ଏକରେ ଦୁଇ ମିଶାଇଲେ ଗଣି ଦିଅ, ଏଇ ଏକ, ଦୁଇ, ତିନି। ଏକରେ ଦୁଇ ମିଶାଇଲେ ତିନି। ସେମିତି ଆମେ କରିବା ଦୁଇରେ ଦୁଇ ମିଶାଇଲେ। ଏଇ ଦେଖ, ଏ ମୋର ଦୁଇଟି ଆଙ୍ଗୁଠି, ଏ ମୋର ଦୁଇଟି ଆଙ୍ଗୁଠି। ତାହେଲେ ଗଣିଦେଲ, ଏକ, ଦୁଇ, ତିନି, ଚାରି। ଏବେ ବୁଝିଗଲ? ଦୁଇରେ ଦୁଇ ମିଶାଇଲେ କେତେଟି ହେଲା? ଚାରି। ଜାଣିପାରିଲ ଏବେ? ପିଲାମାନେ, ଆଜି ଏଇଠି ରହିବା। ପୁଣି ମୁଁ ଆସିବି ତୁମମାନଙ୍କ ସହିତ ନୂଆ କଥା ନେଇକି। ଆମେ ଆଗକୁ ପଢ଼ିବା। ତୁମେମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।